ଯୁକ୍ତ ଦୁଇ ନାମ ଲେଖା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତା ମେ 29ରୁ ଆରମ୍ଭ ହେବ ଫର୍ମ ଆବେଦନ ପ୍ରକ୍ରିୟା। www.samsodisha.gov.in ୱେବସାଇଟ୍ରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁନ 20 ତାରିଖ ଯାଏ ଆବେଦନ ପାଇଁ ସମୟ ରହିଥିବା ବେଳେ 28ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେପରି 29 ଜୁନ୍ରୁ ଜୁଲାଇ 5 ଯାଏ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। ଏହାପରେ ଜୁଲାଇ 13 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 14ରୁ 17 ଯାଏ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏପଟେ 19 ତାରିଖରେ ସ୍ପିଡ୍ ଆଡମିସନ୍ ପାଇଁ ତାଲିକା ପ୍ରକାଶ ପାଇବ। 19ରୁ 21 ତାରିଖ ଅନ୍ଲାଇନ୍ରେ ଚଏସ୍ ଲକିଂ ଏବଂ 26ରେ ସ୍ପଟ୍ ଆଡମିସନ୍ ହେବ। ତେବେ ଜୁଲାଇ 29ରୁ ଯୁକ୍ତ 2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ଆମର 29 ତାରିଖ ମେ ମାସରୁ ସାମ୍ସ ପୋର୍ଟାଲ୍ଟା ଖୋଲା ହେବ ଏବଂ ପିଲାମାନେ ଆପ୍ଲାଏ କରିପାରିବେ ଏବଂ 20 ଜୁନ୍ ପର୍ଯ୍ୟନ୍ତ ଏହାର ସମୟ ଧାର୍ଯ୍ୟ କରାଯାଇଛି। ଲାଷ୍ଟ ଡେଟ୍ ଆପ୍ଲାଏ କରିବା ପାଇଁ ଅନ୍ଲାଇନ୍ ପୋର୍ଟାଲ୍ରେ ହେଉଛି 20 ଜୁନ୍। ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିବ 28 ଜୁନ୍ରେ ଏବଂ ଫାର୍ଷ୍ଟ ସିଲେକ୍ସନ୍ର ଯେଉଁ ଆଡମିସନ୍ ପ୍ରୋସେସ୍ଟା ରହିବ ସେଇଟା 29 ଜୁନ୍ରୁ 5 ଜୁଲାଇ ପର୍ଯ୍ୟନ୍ତ ରହିବ ଏବଂ ସେକେଣ୍ଡ ସିଲେକ୍ସନ୍ଟା 13 ଜୁଲାଇରେ ହେବ। ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ ଏବଂ ଯେଉଁ ଚଏସ୍ ଲକିଂଟା ରହିବ ସେଇଟା 19 ଜୁଲାଇ ସୁଦ୍ଧା ପିଲାମାନେ ଆପ୍ଲାଏ କରିବେ, ଚଏସ୍ ଲକିଂ କରିବେ ସ୍ଲାଇଡ୍ ଆପ୍ ପାଇଁ। ଏବଂ ଆପଣଙ୍କର 26 ଜୁଲାଇରୁ 27 ଜୁଲାଇ ରହିବ ଯେଉଁ ସ୍ପଟ୍ ସିଲେକ୍ସନ୍ର ପ୍ରକ୍ରିୟା। ଚଳିତ ବର୍ଷ ମେଟ୍ରିକ୍ ପାସ୍ ଆର ବମ୍ଫର ରହିଥିବାରୁ କଲେଜ କଟ୍ ଅଫ୍ ମାର୍କକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ବଢ଼ିଛି ଚିନ୍ତା। ଏଥର ଓଡ଼ିଆ ବୋର୍ଡରେ ମ୍ୟାଟ୍ରିକ୍ରେ ପାସ୍ କରିଛନ୍ତି 5,70,000 ଛାତ୍ରଛାତ୍ରୀ। ଏମାନଙ୍କ ପାଇଁ ମହଜୁଦ ରହିଛି 5,22,000 ସିଟ୍। 2022 ଅର୍ଥାତ୍ ଗତବର୍ଷ ବିଜ୍ଞାନରେ ସର୍ବାଧିକ କଟ୍ ଅଫ୍ 94.33% ସହ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଥିବା ବେଳେ ବାଣିଜ୍ୟରେ 84.17% ଓ କଳାରେ 83.30% ରହିଥିଲା ରେଭେନ୍ସାର କଟ୍ ଅଫ୍। ଏଣୁ ଚଳିତ ବର୍ଷ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରେ କଟ୍ ଅଫ୍ ମାର୍କ କେତେ ରହିବ ଓ ସେ ଅନୁଯାୟୀ ସିଟ୍ ମିଳିବ ନା ନାହିଁ ଚିନ୍ତାରେ ଛାତ୍ରଛାତ୍ରୀ। ଆଜ୍ଞା, ଏ ବର୍ଷ କଟ୍ ଅଫ୍ ପାଇଁ ତ ବହୁତ ଟେନସନ୍ ଅଛି। ଯେହେତୁ ଏ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟର ପାସ୍ର 97% ଥିଲା, ତେଣୁ ଆମେ ମଧ୍ୟ ଭଲ ମାର୍କ ରଖିଥିଲୁ। ତଥାପି ଯଦି ଆମକୁ ନିଜର ଇଚ୍ଛା ଅନୁରୂପ କଲେଜରେ ନ ମିଳେ ସିଟ୍, ତେଣୁ ଆମେ ଟିକେ ଦୁଃଖିତ ହେବୁ। ଯେହେତୁ ପାସ୍ର 97% ଅଛି, ତେଣୁ କଲେଜ ସଂଖ୍ୟା ମଧ୍ୟ ସେତିକି, ମାନେ ଓଡ଼ିଶାରେ ଥିବା କଲେଜ ସଂଖ୍ୟାର ସିଟ୍ ସଂଖ୍ୟା ମଧ୍ୟ ସେତିକି ନଥିବ ଯଦି, ତେବେ ସମସ୍ତେ ପାସ୍ ହୋଇଥିବା ପିଲା ମଧ୍ୟ ସିଟ୍ ପାଇପାରିବେନି। ଏବଂ ଆମେ ଯଦି ନିଜର ଇଚ୍ଛା ଅନୁରୂପ କଲେଜରେ ସିଟ୍ ନ ପାଇପାରୁ, ତେଣୁ ଆମେ ମଧ୍ୟ ଦୁଃଖିତ ହେବୁ। ଏଥର ତ କ'ଣ ହେଇଛି ନା, ବୋର୍ଡ଼ର ପାସ୍ ହାରଟା ବଢ଼ିଯାଇଛି, ତ ଯେଉଁଥିରେ ନେଇକି କଲେଜ ଆଡ଼ମିସନ୍ରେ ପ୍ରୋବ୍ଲେମ୍ ବି ହେଇପାରେ ମଝିରେ, ତ କିଛି ପିଲା ଯାଉଛନ୍ତି BJP ପକେଇବାକୁ, ପ୍ରୋବ୍ଲେମ୍ ହେଇପାରେ, ସୋ ସେଇ ନେଇ ଟିକିଏ ଡର ଅଛି ମନରେ। ମୋର ତ ଇଚ୍ଛା ଅଛି BJP ଦେନ୍ BCS ପକେଇବାକୁ, ଦେନ୍ ପକେଇବି ଫର୍ମ ମଧ୍ୟ, ଦେନ୍ ତାପରେ ଦେଖାଯିବ କ'ଣ ହେବ। ଏଥର CBSE ପାସ୍ ଆର 93.64% ଥିବାବେଳେ ICSEରେ 98.54% ଏବଂ ଓଡ଼ିଆ ବୋର୍ଡ଼ ବା BSEରେ 96.4% ପିଲା ପାସ୍ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଜଣୀ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।